ଗଜରାଜ କହିଲା କୁମ୍ଭୀର କହିଲା କହିଲା ହେ ଧନ ମୁଁ ତୋର ତ କିଛି ଅପକାର କରିନି ତୁ ମତେ ମାରିବୁ କାହିଁକି ପ୍ରଭୁ କରି କରାଉ ଥାଇ ମୁଁ ବିନୁ ଅନ୍ୟ କେହି ନାହିଁ କରି କହିଲେ ଗଜ କରାଉ କହିଲେ କୁମ୍ଭୀର ଜଣକୁ ମାରୁଛ ଜଣକୁ ତାରୁଛ କେଉଁ ଗୁଣେ ନାମ ବଡ଼ ତୋରି ଏ ହାତି ମୁହା ଜଗବନ୍ଧୁ ତତେ ପଠେଇ ଦେଲେ ତୁ ପଳେଇ ଆଇଲୁ ଆରେ ତୁ ପୁରା ସୁଦର୍ଶନ ଦବା କଥା ତୁ ପାପ କର୍ମଟା କାହିଁକି କରିବୁ ଚିନ୍ତାରେ ପଡିଗଲା ସୁଦର୍ଶନ କହିଲା ପ୍ରକୃତିରେ ଇଏ ତ ମୋର କିଛି ପାପ କରିନି ସୁଦର୍ଶନ ଫେରିଗଲା ସୁଦର୍ଶନ ଫେରିଗଲା ଯାଇକିରି ପ୍ରଭୁଙ୍କ ପାଖରେ ନତମସ୍ତ କହିକି ଛିଡ଼ା ପ୍ରଭୁଙ୍କ ପାଖରେ ନତ କଲା ରମ ଚତୁର୍ଭୁଜ ଚତୁର୍ଭୁଜ ଭଗବାନ କେତେବେଳେ ହୁଅନ୍ତି ଆରେ ଭଗବାନ କେତେବେଳେ ମା ଦଶରା ଚିନ୍ତା କଲେ ଇଏ ପ୍ରକୃତରେ ଭଗବାନ ନା କି ଗାଈ ଦଉଛନ୍ତି ଆରେ ଅନ୍ୟ ନାମ କେଶବ କେଶ ସୁନ୍ଦରୀ ଆଇଛି ମା ପରୀକ୍ଷା କଲେ ବାଛୁରୀ ଧରିଛି ଯୋଡ଼େ ହାତରେ ଇଏ ଧରିଛି କେଶବ କୃଷ୍ଣ ଛୋଟିଆ କୃଷ୍ଣ ଧରିଛନ୍ତି କାନ ଯୋଡ଼ି କଲେ ବାଛୁରୀ କଣ କଲା ଝାଣ୍ଟି ହେଇଯାଇକି ଯେତେବେଳେ ହାତ ଫାଶି ଯାଉଛି ଇଆରେ ଚୁଟି କେଶବଙ୍କର କେଶ ଯେତେବେଳେ ଫୁଟି ଗଲା ଆଉ ସେଇଠି ବିଚାର କଲେ ଚତୁର୍ଭୁଜ ହେଲେ ଜନ ଜନ ନାହିଁ ନାହିଁ ତ ଜନ
माने बाछुरी के धरी छथि यारे के जोड़े हाथ बाहर की केसर को बांध मां दशदा देखि देले देखिले गणक भी बैठे म पाए।